ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ସତ୍ୟନାରାୟଣ ମନ୍ଦିର ପଡ଼ିଆରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବକୁ ପୁରୀ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପୁରୀ ଝାଞ୍ଚପିଟା ମଠ ମହନ୍ତ ସଚ୍ଚିଦାନନ୍ଦ ଦାସ, ନାଉଗାଁର ଶ୍ରୀ ଗୁରୁକୃପା ଆଶ୍ରମର ଅଧ୍ୟକ୍ଷ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ, ଜଳକା ଆନନ୍ଦ ଧାମ ମହନ୍ତ ନିର୍ଭୟାନନ୍ଦ ଦାସ, ଜଗନ୍ନାଥ ସଂସ୍କୃତି ପରିଷଦ ସଭାପତି ଗୋପୀନାଥ ମହାନ୍ତି, ଜଗନ୍ନାଥଙ୍କ ଅଙ୍ଗ ଲାଗି ସେବକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି, ମହାତ୍ମ୍ୟ ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଅତିଥିମାନେ ମହୋତ୍ସବ ପଡ଼ିଆରେ ଆୟୋଜିତ ଜଗନ୍ନାଥଙ୍କ 24 ବେଶ 56 ଭୋଗ ପ୍ରଦର୍ଶନୀ, ଜଗନ୍ନାଥ ପୁସ୍ତକ ପ୍ରଦର୍ଶନୀ ଆଦିର ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟି ସଦସ୍ୟ ସୁରେନ୍ଦ୍ରନାଥ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଜଗନ୍ନାଥ ଭକ୍ତ ସମାଜ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହେଉଥିବା ଏହି 6-ଦିନିଆ ମହୋତ୍ସବରେ ବାବା ବୈକୁଣ୍ଠନାଥ ସତ୍ୟ ସେବା ମଣ୍ଡଳ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ଆଧ୍ୟାତ୍ମିକ ପରିଷଦ, ଦିବ୍ୟ ଜୀବନ ସଂଘ, ଚାରବାଟିଆ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ, ଭୁବନେଶ୍ୱର ଜଗନ୍ନାଥ ସଂସ୍କୃତି ପରିଷଦ ଓ ଜଗନ୍ନାଥ ପାଞ୍ଚରାତ୍ର ସମିତି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସଭାପତି ସନ୍ତୋଷ କୁମାର ଧର, ସତ୍ୟସେବା ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଆଧ୍ୟାତ୍ମିକ ପରିଷଦର ସଭାପତି ନରେନ୍ଦ୍ରନାଥ ସ୍ୱାଇଁ, ଦିବ୍ୟ ଜୀବନ ସଂଘର ସଭାପତି କେଦାରନାଥ ଷଡ଼ଙ୍ଗୀ, ପଞ୍ଚରାତ୍ର ସମିତି ସମ୍ପାଦକ ପ୍ରଭାତ କୁମାର ମଲ୍ଲିକ, ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ, ଜଗନ୍ନାଥ ମହୋତ୍ସବ କମିଟିର ସମ୍ପାଦକ ଶରତ କୁମାର ଖୁଣ୍ଟିଆ, ଚାରବାଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ ସାମଲ, ସହ ସମ୍ପାଦକ ଅର୍ଜୁନ ପଣ୍ଡା, ରବୀନ୍ଦ୍ର ପ୍ରଧାନ, ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଉତ୍ସବ ପରିଚାଳନା କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ପ୍ରବଚନ ପ୍ରଦାନ କରୁଛନ୍ତି। ଆଗାମୀ 29 ତାରିଖ ଉଦ୍ଯାପନୀ ଉତ୍ସବରେ ପୁରୀ ଗଜପତି ମହାରାଜ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।